ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଦେଶର 76ତମ ସ୍ୱାଧୀନତା ଦିବସ, ଯାହା ଆପଣ ଜାଣିଛନ୍ତି। ଆମ ଦେଶ ଇଣ୍ଡିପେଣ୍ଡେନ୍ସ ହେବାର 75 ଇୟର୍ସ ପୂରଣ ହୋଇସାରିଛି। ତ ଜଣେ ପ୍ରତ୍ୟେକଟି ଇଣ୍ଡିଆନ୍ ହିସାବରେ ଆମେ ବହୁତ ଗର୍ବିତ ଏବଂ ଖୁସି ମଧ୍ୟ। ତ ଆଜିର ଦିନଟିକୁ ଆମେ ଭଲସେ ପାଳନ କରିବା ଖୁସିରେ ଏବଂ ଆଜିର ଏ ଦିନରେ ଆମେ ସେମାନଙ୍କୁ ମନେ ପକାଇବା, ଯେଉଁମାନଙ୍କ ପାଇଁ ଆଜି ଆମେ ଇଣ୍ଡିପେଣ୍ଡେନ୍ସ ପାଇଛେ। ସେମାନେ ଯେଉଁମାନେ ନିଜର ଜୀବନକୁ ତ୍ୟାଗ କରିଛନ୍ତି, ଜୀବନକୁ ଦାନ କରିଛନ୍ତି, କେବଳ ଆମ ଦେଶ ପାଇଁ, ଆମ ମାଟି ପାଇଁ, ମାଟିକୁ ସ୍ୱାଧୀନ କରିବା ପାଇଁ। କାରଣ ସେମାନଙ୍କ ପାଇଁ ହିଁ ଆମେ ଆମ ଦେଶକୁ ସ୍ୱାଧୀନ ପାଇପାରିଛେ ଏବଂ ଆଜି ଆମେ ଫ୍ରି ବୁଲିପାରୁଛେ। ତ ସେହି ମହାନ ଫ୍ରିଡ଼ମ୍ ଫାଇଟର, ପ୍ରତ୍ୟେକଟି ଫ୍ରିଡ଼ମ୍ ଫାଇଟର ସମସ୍ତେ, ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି, ସମ୍ମାନ ଜଣାଉଛି। ଆମେ ସେମାନଙ୍କର ପ୍ରତ୍ୟେକଟି ଋଣ କେବେ ଶୁଝିପାରିବା ନାହିଁ। ବରଂ ଆମେ ଦେଶ ପାଇଁ କିଛି କାମ କରିବା, ଦେଶର ବିକାଶରେ ସହଯୋଗ ହାତ ବଢ଼ାଇବା, ତାହେଲେ ଆମେ ସେମାନଙ୍କୁ ଉଚିତ ସମ୍ମାନ ଦେଇପାରିବା। ତ ଆସନ୍ତୁ, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, କିଛି ନୂଆ ଆଶା ସହିତ ଦେଶ ପାଇଁ କିଛି କାମ କରିବା, ନିଜ ସମାଜ ପାଇଁ, ନିଜ ମାଟି ପାଇଁ, ପ୍ରତ୍ୟେକ ଯେକୌଣସି କ୍ଷେତ୍ରରେ କିଛି କାମ କରିବା, ଭଲ କାମ, ଏବଂ ସମସ୍ତ ଭାଇ ଭଉଣୀ ଏକାଠି ହେଇକି ନିସ୍ୱାର୍ଥପର ଭାବେ ଦେଶ ପାଇଁ କିଛି ଉନ୍ନତିମୂଳକ କାମ କରିପାରିବା। କାରଣ ଆମେ ସମସ୍ତେ ଏକାଠି ହେଲେ ଦେଶ ଆଗକୁ ଯିବ। ଆସନ୍ତୁ, ସମସ୍ତେ ମିଳିମିଶି ଏ ଦିନକୁ ବହୁତ ଉତ୍ସାହ ସହ ପାଳନ କରିବା ଏବଂ ଦେଶ ପାଇଁ କିଛି ନୂଆ ଆଶା ନେଇ ଆଗକୁ ଯିବା। କାରଣ ଦେଶ ୟା ଭିତରେ ଆମେ ବହୁତ ଉନ୍ନତି କରିଛେ, କିନ୍ତୁ ଆହୁରି ଉନ୍ନତି ବାକି ଅଛି, ଯାହା ଆମେ କରିପାରିବା। ଏବଂ ମୁଁ ଏତିକି କହିବି, ଆମ ଦେଶ ପାଇଁ ଗୋଟେ ଯବାନ ଯେତିକି ଦରକାର, ଗୋଟେ କୃଷକ ସେତିକି ଦରକାର। କାରଣ ଯବାନ ପାଇଁ ଆମେ ସୁରକ୍ଷିତ ଅଛେ ଏବଂ ଗୋଟେ କୃଷକ ପାଇଁ ଆମେ ପେଟକୁ ଖାଉଛେ। ତ ଜୟ ଯବାନ, ଜୟ କିଷାନ। ଏବଂ ଆମେ ସମସ୍ତେ ଗର୍ବିତ ଜଣେ ଇଣ୍ଡିଆନ୍ ଭାବରେ। ସୋ ମୁଁ ଏତିକି କହିବି, I just want to say that I am feeling very proud for being an Indian and also feeling proud for those great freedom fighters who sacrifices their life and everything for our nation, for our country, to freedom from the British. So I just give the tribute to all the freedom fighters, respectable freedom fighters of India, and a huge respect to all of them. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷରେ ମୁଁ କହିବି ପୁଣି ଥରେ, wish happy Independence Day to all. ସମସ୍ତେ ଭଲ ମଣିଷ ହେବା, ଖରାପ କାମରୁ ଦୂର ରହିବା ଏବଂ କିଛି ନୂଆ ଆଶା ଚିନ୍ତା କରିବା, ନୂଆ କଥା ଭାବିବା, ଆଗକୁ ବଢ଼ିବା, ଦେଶ ଆଗକୁ ନେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।